ଭାଇ କହିଲେ ମଝିକୁ ଆସିବାକୁ ମୁଁ ମଝିକୁ ପଳେଇଲି। ତାଳି ଶୁଭିଲା ନାହିଁ, ଶଙ୍ଖ ପାଇଁ ଗୋଟେ ତାଳି, ଶଙ୍ଖ ଧ୍ୱନି ଗୋଟେ ହଉ, ସେଇଥିରୁ ଆରମ୍ଭ କରିବା। ବାସ୍ ଇଏ ବାଜିଲା ଶଙ୍ଖ, ଖାଲି ଏଠି ବାଜୁନି, ସାରା ଓଡ଼ିଶାରେ ବାଜୁଛି। ଏଠି ଟିକେ ମୋ ଫଟୋ ଭାଇ ମାନେ ଟିକେ ତଳକୁ ଓହ୍ଲେଇ ପଡ଼, ଲୋକ ଟିକେ ଦେଖିବେ। ମାସ୍କ କାଢ଼ିଦେବି, କରୋନା ମାଡ଼ି ଯାଉ, ଆଜି ମୋ ଭାଇମାନଙ୍କ କଥାରେ ମାସ୍କ କାଢ଼ିଦେବି। ଯାଉଛୁ ଦୁଇଟା ତିନିଟା କଥା ଟୋଟାଲ ଅଛି, ମୁଁ ଗୋଟେ କହିବି, ବାକି ଭାଇମାନେ ଅଛନ୍ତି ବହୁତ କଥା କହିବେ। ବିଜୁଳି ଶକ୍ତି ଆଉଛି କହୁଛୁ ହୀରାକୁଦରୁ, ଠିକ ଟି? ଆମ ଘରେ ବଲ୍ବ ଜଳୁଛି, ଠିକ ଟି? ପଙ୍ଖା ବୁଲୁଛି, ଠିକ ଟି? ସବୁ ହଉଛି ଯେ ବିଜୁଳି ଶକ୍ତି ସିଧାସଳଖ ଯଦି ଘରକୁ ପଳେଇ ଆସିବ, ବୋମା ଭଳିଆ ଫୁଟିକି ଘର ଧ୍ୱଂସ ହବ। ତା ପାଇଁ ଗୋଟାଏ କ'ଣ ଦରକାର? ଟ୍ରାନ୍ସଫର୍ମର ଦରକାର। ଆମର ବିଜୁଳି ଶକ୍ତି ବିକାଶ ନାଁରେ ନବୀନ ବାବୁ ସେଠୁ ପଠାଉଛନ୍ତି ହୀରାକୁଦ ଭଳିଆ। ଘରେ ବିକାଶ କେମିତି ହବ, ଅଞ୍ଚଳରେ ବିକାଶ କେମିତି ହବ, ଏଠି ସାର୍ଥରେ ବିକାଶ କେମିତି ହବ? ଆମର ଟ୍ରାନ୍ସଫର୍ମର ଯଦି ପୋଡ଼ା ପଡ଼ିଗଲା ତାହେଲେ ସଫା ହେଇଯିବ କଥା। ଇଏ କିଛି ଦିନ ହେଲାଣି ଯେଉଁ ଟ୍ରାନ୍ସଫର୍ମର ବସିଥିଲେ ସିଏ ଟ୍ରାନ୍ସଫର୍ମର କାମ କଲେନି ବୋଲି ଭାଇ ଭଉଣୀମାନେ କଥାବାର୍ତ୍ତା ହେଉଛୁ। ଏଇନେ ନବୀନ ବାବୁ କହିଲେ ଗୋଟେ ନୂଆ ଟ୍ରାନ୍ସଫର୍ମର ଦେଉଛି, ଦେଖ ଭଲ କାମ କରିବ। ପରଖିକିରି ସ୍ୱରୂପ ଦାସକୁ ଟ୍ରାନ୍ସଫର୍ମର ହିସାବରେ ଏଠି ଦେଇଛନ୍ତି।